ନମସ୍କାର ସମସ୍ତଙ୍କୁ। ଆଜି ଚାଲନ୍ତୁ ବନେଇବା ମସୁର ଡାଲିରେ ବଡ଼ି। ମୁଁ ଏଇଟା ପ୍ରଥମ ଥର କରୁଛି। ଆପଣମାନେ ହୁଏତ ଆଗରୁ କରିଥିବେ, ଯେଉଁମାନେ ନ କରିଥିବେ, ଆମେ ଆଜି ବନେଇବା ମସୁର ଡାଲି ବଡ଼ି। ପ୍ରଥମେ ରାତିରୁ ଭିଜା ଯାଇଥିବା, ରାତିରୁ ଭିଜେଇ ଦେବା ପାଣିରେ ମସୁର ଡାଲିକୁ। ତାପରେ ଧୋଇକି ଭଲ ଭାବରେ ଶିଳରେ ବାଟି ନେବା। ଗ୍ରାଇଣ୍ଡରରେ ବାଟିଲେ ଟିକେ ଅସୁବିଧା ହୁଏ କ'ଣ, ଟିକେ ମାନେ ଅଧିକ ପାଣି ଦିଆଯାଏ, ସେଥିପାଇଁ ଟିକେ ନହେଲେ ଘୁରିବନି ନା ଗ୍ରାଇଣ୍ଡରଟା। ସେଥିପାଇଁ ଟିକେ ଅଲଗା ଟିକେ ପାଣି ଭଳିଆ ହେଇଯାଏ, ତେଣୁକରି ଭଲସେ ହୁଏନି, ଟିକେ ଡେରି ଲାଗେ ଶୁଖିବା ପାଇଁ, ଏମିତି ଭଲ ହୁଏନି। ସେଥିପାଇଁ ଶିଳରେ ବାଟି ନେବା। ସେଥିରେ ଲୁଣ, ସେଥିରେ ମସୁର ଡାଲିକୁ ବାଟିକି ସେଥିରେ ଲୁଣ ଆବଶ୍ୟକତା ଅନୁସାରେ, ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ, ଯଦି ରାଗ ଖାଇବାକୁ ଭଲ ପାଉଥିବେ ତେବେ, ଆଉ ତାପରେ ଯଦି ଥିବ ପୋସ୍ତ, ଯେଉଁଟା ଜହ୍ନିରେ ପକାଇ ତରକାରୀ କରନ୍ତି ସେଟା, ଆଉ କଳା ଜିରା କିଛି, କଳା ଜିରା ଟିକେ ଅଳ୍ପ ଦେବେ, ବେଶୀ ଦେଲେ ପିତା ଲାଗିବ। ଆଉ ଦେଇ ତାକୁ ଭଲ ଭାବରେ ଗୋଳାଇ ଭଲସେ ଫେଣ୍ଟି ନେବେ। ଫେଣ୍ଟି ନେଇ ସାରିଲା ପରେ ଗୋଟେ ସୂତା ଲୁଗା ଉପରେ ତାକୁ ଖରାରେ ଛୋଟିଆ ଛୋଟିଆ ବଡ଼ି ବନେଇବେ। ସେ 2 ଦିନ ଶୁଖିଯିବ। ଏତେ ଜୋରେ ଖରା ହେଉଛି ନା, 2 ଦିନ। ଆଉ କଳା ଜିରା ପଡ଼ିଥିବା ଯୋଗୁଁ ବହୁତ ସୁନ୍ଦର ଆର ବାସ୍ନା ହୁଏ। ଆଉ ପୋସ୍ତ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ବହୁତ ଟେଷ୍ଟ କରନ୍ତି, ବହୁତ ସ୍ୱାଦ ଲାଗେ ଏହାକୁ ଖାଇଲା ବେଳେ। ମୁଁ ଏଇଟା ପ୍ରଥମ ଥର କରିଛି ଏବଂ ତାକୁ ଭାଜିକି ଖାଇଛି ମଧ୍ୟ, ବହୁତ ଭଲ ଲାଗୁଛି। କିନ୍ତୁ ମୋର ଗୋଟିଏ ଭୁଲ ହେଇଯାଇଥିଲା, କଳା ଜିରା ମୁଁ ଟିକେ ଅଧିକ ଦେଇଦେଇଥିଲି। ଯେଉଁଥିପାଇଁ ଟିକେ କଳା ଜିରା, ଯେତେବେଳେ ଆପଣ ଯଦି ଚଟଣି କରିଦେଉଛନ୍ତି ତ ବଢ଼ି ଚୁରା କରିଦେଉଛନ୍ତି, କିଛି ଅସୁବିଧା ନାହିଁ, ଜଣାପଡ଼ୁନି ଏତେ। କିନ୍ତୁ ଯଦି ସେମିତି କାମୁଡ଼ି ଖାଇବି, ତାହେଲେ କଳା ଜିରାଟା ଟିକେ ପିତା ଲାଗୁଛି ବେଶୀ ହେଇଯାଇଛି ବୋଲି। କିନ୍ତୁ ଆପଣ ତିଆରି କଲାବେଳେ କଳା ଜିରାଟାକୁ ଅଳ୍ପ ଦେବେ, ପୋସ୍ତ ଦେଇଦେବେ ଟିକେ ଅଧିକ, କିଛି ଅସୁବିଧା ନାହିଁ, କଳା ଜିରା ଟିକେ ଅଳ୍ପ ଦେବେ। ଏବଂ ଯେତେବେଳେ ଶୁଖିଯାଏ ନା, ବହୁତ ସୁନ୍ଦର କଲର୍, ଅରେଞ୍ଜ କଲର୍ର, ନାରଙ୍ଗୀ ରଙ୍ଗର ପୁରା ସୁନ୍ଦର ଦେଖାଯାଏ। ତାପରେ ଟିକେ କଳା ଜିରା ଲାଗିଥାଏ, ଟିକେ ଟୋପା ଟୋପା କଳା ଭଳିଆ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆପଣ ବନାନ୍ତୁ, ଯଦି ପାରିବେ ବନାନ୍ତୁ, ଆଉ ନ ପାରିଲେ ଖାଲି ଦେଖନ୍ତୁ। ଆଉ ସେମିତି ବି ନିଜେ କିଛି ବନେଇକି ଖାଇବାର ସ୍ୱାଦ ଅଲଗା, ଭଲ ଲାଗେ। କିଛି ଗୋଟେ ଏମିତି ଲାଗେ କି କିଛି ଗୋଟେ ଆଚିଭ୍ ହେଲା, ମାନେ କିଛି ଗୋଟେ ପାଇଗଲେ ଆମେ, ସେମିତି ଲାଗେ। ଟିକେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଖରା ହେଉଛି ପ୍ରଚୁର, ଶୁଖିଯିବ। ଏବେ ଦେଖିବେ, ମୁଁ ଏହାକୁ ଗୋଟେ ଗୋଟେ ଛୋଟ ଛୋଟ କରି ଲୁଗା ଉପରେ ବଡ଼ି ତିଆରି କରୁଛି। ତ ଘରେ ତ ଖାଇବା ପାଇଁ କରୁଛି ନା, ସେଥିପାଇଁ ଛାଞ୍ଚ ଫାଞ୍ଚରେ କରିବା କ'ଣ ଦରକାର? ଆମେ ତ ଘରେ ଏମିତି ବନାନ୍ତି। ଏ ବର୍ତ୍ତମାନ ଟିକେ ଏତେ କଲର୍ ଲାଗୁନି, ଯେତେ ଯେତେ ଶୁଖିଯିବ ସେତେ ପୁରା କମଳା କଲର୍ର, ନାରଙ୍ଗୀ ରଙ୍ଗର ଦେଖାଯିବ। ଦେଖନ୍ତୁ, ଶୁଖିଗଲା, କେତେ ସୁନ୍ଦର କଲର୍ ଆସିଲା। କିନ୍ତୁ ଯେତେବେଳେ ବଟା ହେଇଥିବ ମସୁର ଡାଲିଟା, ସେତେବେଳେ ଟିକେ ଧଳା ଭଳିଆ ଲାଗେ। ଏବେ ୟାକୁ ଭାଜିକି ମୁଁ ତ କିଛି ଚଟଣି କଲି, ଆଉ କିଛି ଗୋଟେ ଦୁଇଟା ମୁଁ ସେମିତି ଟେଷ୍ଟ କଲି, ବହୁତ ଭଲ ଲାଗୁଛି। ଆପଣମାନେ କରନ୍ତୁ ଏବଂ ଖାଆନ୍ତୁ।